ମାଗି ଯାଚି କି ଖାଉଛି, ତାଙ୍କ କତିରୁ ହାତ ଯାଇକି ପତଉଛି। ସେ ଜାଣିଲା ଯେ ଏ ବୁଢ଼ୀ କିଛି କରିପାରିବନି, ଆଉ ମୋତେ କିଏ ପଚାରୁଛି ବାବା ବୁଢ଼ା ମଣିଷ କେତେ ଥର କେତେ କାହାକୁ କହିମି। ଆଉ କଥାରେ ଅଛି, ଏ ଜନ୍ମରେ ଯିଏ ରାଜା ଆର ଜନ୍ମରେ ଭିକାରୀ। ଭଗବାନ ଯାହାକୁ ଦିଅନ୍ତି ଛପର ଫାଡ଼ି ଦିଅନ୍ତି, ଯାହାକୁ ନ ଦିଅନ୍ତି ସେ ଦାଣ୍ଡର ଭିକାରୀ। କିଏ ବଡ଼ ବଡ଼ କୋଠା ତଳେ ଆରାମ କରେ, ତ ଆଉ କିଏ ଭଙ୍ଗା ତଦରା କୁଡ଼ିଆ ତଳେ ଜୀବନ ବିତାଏ। ଆଉ ଆମ ରାଜ୍ୟ ସରକାରଙ୍କ ଯୋଜନା ବି ବଡ଼ ବିଚିତ୍ର। ରାଜ୍ୟ ସରକାର ଖାଲି ଯୋଜନା ଉପରେ ଯୋଜନା କାଢ଼ି ବାହାବା ନେଉଛନ୍ତି, ହେଲେ ବାସ୍ତବରେ ଗରିବ ଦୁଃଖୀ ଲୋକଙ୍କ ଜୀବନ କେତେ କଷ୍ଟ ତାହା ଏହି ଭିଡ଼ିଓ ଦେଖି ଆପଣମାନେ ବୁଝିପାରୁଥିବେ। ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ଥିବାବେଳେ ସ୍ଥାନୀୟ ପ୍ରଶାସନର ଅଡୁଆଳରେ ଅସହାୟ ଅବସ୍ଥାରେ ରହିଛନ୍ତି ଏହି ବୃଦ୍ଧା ଜଣକ। ସରକାରୀ ସହାୟତା କିଛି ପାଇନି, ଏଇ ମାଛ ଫାଛ ବିକ୍ରି କରିକି ଚଳୁଥାଏ। ଆଉ ତାପରେ ଏଇଠି ରାସନ ଗୋଟେ କରିଛନ୍ତି, ଆଉ ଭର୍ତ୍ତା କରିଦେଇଛନ୍ତି। ମାଗି ଯାଚିକି ଖାଉଛି, ତାଙ୍କ କତିରୁ ହାତ ଯାଇକି ପତଉଛି। ସେ ଜାଣିଲା ଯେ ଏ ବୁଢ଼ୀ କିଛି କରିପାରିବନି, ଆଉ ମୋତେ କିଏ ପଚାରୁଛି ବାବା ବୁଢ଼ା ମଣିଷ କେତେ ଥର କେତେ କାହାକୁ କହିମି। ଆଉ ଯେତେ ଯିଏ ଯାହା କହିଗଲା କହିଗଲା, ଜାଣିବିନି ଦ ନ ଦ ତ କିଛି କରିବ। ଏଠି ସେଠି ଗୁଳି ପାଖରେ ନୁକର ରହି ରହିକି ଏଠି ଠାକୁର ସ୍ଥାନ ପଛରେ ଅଛନ୍ତି। ଆଉ ଭୋଟ ନିଅନ୍ତି, ହଁ ଭୋଟ ନେବାକୁ ଆସନ୍ତି, କାହିଁକି ବର୍ତ୍ତମାନ ବୁଝୁନାହାନ୍ତି। ନା ନ ବୁଝିବୁ, ଆମେ କିସ କରିବା, କରିଦେନେ ଭୁଲ ହେନ୍ତା। ଆଉ ତା ଭବିଷ୍ୟତ କେହି ନାହାନ୍ତି ତାର। ଆଉ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ଗାଁକୁ କାମ ମାଆକୁ ସମ୍ମାନ। ସରକାରୀ ସହାୟତା କହିଲେ ମାତ୍ର 5 କିଲୋ ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା। ନା ଅଛି ନିଜର ବୋଲି ହାତେ ଜାଗା, ନା ସରକାରୀ ପକ୍କା ଘର, ନା ପାଇଖାନା, ନା ରହିବା ପାଇଁ ବାସଗୃହ, ନା ଶୁଦ୍ଧ ପାନୀୟ ଜଳ। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପଞ୍ଚୁପାଲି ପଞ୍ଚାୟତ କାଳିସିମୁଲି ଗାଁର ସାବିତ୍ରୀ ମାଉସୀଙ୍କ କଥା। ନିଜର ବୋଲି କେହି ନାହାନ୍ତି, ପର ଘରେ ମୂଲ ଲାଗି ଯାହା 2 ପଇସା ରୋଜଗାର କରନ୍ତି ତାହା ଖାଲି ପେଟକୁ ମୁଠେ। ଏ ବାବଦରେ ବ୍ଲକ ବିଡିଓ କିମ୍ବା ବିଭାଗୀୟ ଅଧିକାରୀମାନେ ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧାସଳଖ ବି ମନା କରିଦେଇଛନ୍ତି। 20 ବର୍ଷ ହେଲା ରହିଲାଣି, ଘର ଫର ନାହିଁ, ଆଉ ଯତ୍କିଞ୍ଚି ଯାହା ସାହାଯ୍ୟ ପାଉଛନ୍ତି ଅଳ୍ପ ଆଉ। ଗାଁ ଲୋକ ସାହାଯ୍ୟରେ ଏଇଠି ମାନେ ସାର୍ବଜନୀନ ଜାଗାରେ କି ଗୋଟେ ମୁଣ୍ଡ ଗୁଞ୍ଜିବା ପାଇଁ ଏଠି କରିଦିଆହେଇଛି। ୟାଙ୍କ ଘର ପର୍ସନାଲ୍ ଘର ନାହିଁ, ଆଉ ତାପରେ ଯେମିତିଆ ଚାଉଳ 5 କେଜି ପାଉଛନ୍ତି କେବଳ, ଆଉ କିଛି ନାହିଁ। ସେ କଥାରେ କାର୍ଯ୍ୟରେ ଡିଫରେନ୍ସ, ମାନେ କଥା ଯାହା କାର୍ଯ୍ୟରେ ସେୟା ନୁହେଁ, ବାସ୍ତବତା ଆଉ କଳ୍ପନା ଅଲଗା ପ୍ରକାର। ମାନେ କଥା କହିବା ଆଉ ନ କହି କରିବା ସେଟା ଡିଫରେନ୍ସ ହେଉଛି। ତେବେ ଦେଖିବା ପାଇଁ ବାକି ରହିଲା ଏ ବୃଦ୍ଧା ମାଉସୀଙ୍କୁ ସରକାରୀ ବାବୁ କିମ୍ବା ଲୋକ ପ୍ରତିନିଧିମାନେ କେତେବେଳେ ସହାୟତାର ହାତ ବଢ଼େଇବେ। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।